ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ହାତରେ ଉଦ୍ଘାଟନ ହେବା ପରେ ସାରା ଦେଶରେ ଟିକାକରଣ ଆରମ୍ଭ ହୋଇଛି। ବିଶ୍ୱର ସର୍ବବୃହତ ଟିକାକରଣ ଆମ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଝାରସୁଗୁଡ଼ା ଜିଲ୍ଲାର 4 ଗୋଟି ସ୍ଥାନରେ ଏହାର ଅୟମାରମ୍ଭ ହୋଇଛି। ଡାକ୍ତର ଏବଂ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ପ୍ରଥମେ ଅଗ୍ରାଧିକାର ଭିତରେ ଟିକାଦାନ କରାଯାଉଛି। ଆମେ ଆମ ଜିଲ୍ଲାରେ ଆଜି ଏଠି ଜୟ ଜଗନ୍ନାଥ ଉଚ୍ଚାରଣ କରି ଆରମ୍ଭ କରିଛୁ। ମୁଁ ଭାବୁଛି ଏଥିରେ ସମୁଦାୟ ଯାହା କୁହାଯାଉଛି 30 କୋଟି ଲୋକ ସାରା ଦେଶରେ ଉପକୃତ ହେବେ ଏବଂ କରୋନାକୁ ଆମେ ସମାପ୍ତ କରିପାରିବୁ। ଝାରସୁଗୁଡ଼ା କେତେ ଜଣଙ୍କୁ ଆଜି ଟିକା ନେବେ? ଝାରସୁଗୁଡ଼ାର 4 ଗୋଟି ସ୍ଥାନରେ ଆଜି 400 ସ୍ୱାସ୍ଥ୍ୟ କର୍ମଚାରୀ ଏବଂ କର୍ମୀଙ୍କୁ ଟିକା ପ୍ରଦାନ କରିବେ। ପ୍ରଥମ ଟିକା ନେଲେ ଡକ୍ଟର ମହେଶ ମୋହନ ପଣ୍ଡା, ଯିଏ ଆମର ଏଠି ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ ଭାବରେ କାମ କରୁଛନ୍ତି, ସେ ଆଜି ତାଙ୍କୁ ଆଗେ ପ୍ରଥମ ଟିକା ପ୍ରଦାନ କରିବେ। ଆମର ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛୁ। ଆପଣମାନେ ଦେଖିଥିବେ ଆମର ପ୍ରଥମ ୱେଟିଂ ରୁମ୍ ଅଛି। ୱେଟିଂ ରୁମ୍ରେ ପୂର୍ବରୁ ଆମର ଜଣେ ଅଛନ୍ତି ପୋଲିସ ପର୍ସନାଲ, ଯିଏକି ତାଙ୍କର ନାଁ ଅଛି କି ନାହିଁ, ଯେଉଁମାନେ ଭ୍ୟାକ୍ସିନ୍ ନେବେ ତାଙ୍କର ଚେକ୍ କରୁଛନ୍ତି। ଚେକ୍ କଲାପରେ ତାଙ୍କୁ ଆମର ୱେଟିଂ ହଲ୍ରେ ବସୁଛନ୍ତି। ୱେଟିଂ ହଲ୍ରୁ ଆମେ ସିରିଏଲ୍ କରିକି ଲାଇନ୍ରେ ଯିବେ, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଏବଂ ଲାଇନ୍ରେ ଯାଇକି ଭ୍ୟାକ୍ସିନେସନ୍ ରୁମ୍ରେ ଭ୍ୟାକ୍ସିନ୍ ନେବେ। ଭ୍ୟାକ୍ସିନ୍ ନେବା ପରେ ସେଠି ଆମର ଯିଏ ଅଛନ୍ତି ଭ୍ୟାକ୍ସିନେଟର୍ ଯିଏ ଦେଉଛନ୍ତି, ସେମାନଙ୍କୁ ଆମେ ନେକ୍ସଟ ଡୋଜ୍ କେବେ ନେବେ, ତା'ର ପାର୍ଶ୍ୱ ପ୍ରତିକ୍ରିୟା ଦେଖା ଗଲେ କ'ଣ କରିବେ, କାହାକୁ କଣ୍ଟାକ୍ଟ କରିବେ ସେ ବିଷୟରେ ବୁଝେଇବେ। ତାପରେ ଟିକା ଅବଜରଭେସନ୍ ରୁମ୍ରେ ଆମର ଯେଉଁମାନେ ନେଲେ ଟିକା ସେମାନେ ଅଧଘଣ୍ଟା ସେଠାରେ ଅପେକ୍ଷା କରିବେ। ସେଠାରେ ମଧ୍ୟ ସେମାନଙ୍କୁ ସେ 4 କି ମେସେଜ୍ ଦିଆଯିବ, ଅଧଘଣ୍ଟା ଅପେକ୍ଷା କଲା ପରେ ତାଙ୍କର ଯଦି କିଛି ଭଲ ଲାଗିଲା, କିଛି ଅସୁବିଧା ନାହିଁ, ତାହେଲେ ସେ ତାଙ୍କର ଘରକୁ ଯିବେ। ସାର୍, ଯେତିକି ଲୋକମାନଙ୍କୁ ଇଣ୍ଟିମେଟ୍ କରିବା ପାଇଁ କିଛି ବ୍ୟବସ୍ଥା, ଯେମିତି ତାଙ୍କୁ ନେଇକରି ଆସିବା ପାଇଁ ଝାରସୁଗୁଡ଼ାରେ ଏମିତି କିଛି ବ୍ୟବସ୍ଥା କରାଯାଇଛି କି ଡିପାର୍ଟମେଣ୍ଟ? ମୁଖ୍ୟତଃ ଏମାନେ ସମସ୍ତେ ଆମ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ତେଣୁ ଏବେ ଆମର ହସ୍ପିଟାଲର କର୍ମଚାରୀମାନେ ଅଛନ୍ତି ପ୍ରାୟ, ସେଥିପାଇଁ ତାଙ୍କୁ ନବା ଆଣିବା ପାଇଁ କୌଣସି କିଛି ବ୍ୟବସ୍ଥା ନାହିଁ, କିନ୍ତୁ ସେମାନେ ତାଙ୍କୁ ସ୍ୱଚ୍ଛ ନିଜ ଇଏରେ ଆସିବେ। ଠିକ୍ ଅଛି, ଥ୍ୟାଙ୍କ ୟୁ। ସାର୍, ଜୟ ଜଗନ୍ନାଥ। ସାର୍, ଆଜି ଆମର ଝାରସୁଗୁଡ଼ାର ପ୍ରଥମ ଆମର COVID-19 ଭ୍ୟାକ୍ସିନ୍ କୋଭିସିଲ୍ଡ ମୁଁ ନେଲି। ବହୁତ ଖୁସି ଆମେ ସମସ୍ତେ, ଆଉ ଏଇ ଭ୍ୟାକ୍ସିନ୍ ପାଇଁ ଆମକୁ ବହୁତ ପ୍ରତୀକ୍ଷା କରିବାକୁ ପଡ଼ିଛି। ଗୋଟିଏ ବର୍ଷ ହେଲା ଏଇ ମହାମାରୀ କବଳରେ ଆମେ ଯେମିତି ଅନ୍ତର୍ଭୁକ୍ତ ହୋଇଥିଲୁ, ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟି, ବୈଜ୍ଞାନିକମାନଙ୍କର ଅଗାଢ ଚେଷ୍ଟା ଫଳରେ ଏଇ ଭ୍ୟାକ୍ସିନ୍ ଆମର ହୋଇପାରିଛି। ଭାରତୀୟ ଭ୍ୟାକ୍ସିନ୍ ଆମେ କୋଭିସିଲ୍ଡ ଆମେ ନେଇଛୁ, ଅନ୍ୟ ଜାଗାରେ କୋଭ୍ୟାକ୍ସିନ୍ ବି ଦିଆହେଉଛି, କିନ୍ତୁ ଦୁଇଟା ଯାକ ଭ୍ୟାକ୍ସିନ୍ ଏଫିକେସି ମୁଁ ଭାବୁଛି ଯାହା ନିଶ୍ଚିତ ଭାବରେ ହେବ। ମୁଁ ଅଧଘଣ୍ଟା ହେଲା ନେଲେଣି, ମୋର ତ କୌଣସି ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନି, କୌଣସି ପ୍ରକାର ମୁଁ ଇଏ ଖରାପ ଲାଗୁନି ମୋତେ। ସାର୍, ଆଉ ଯେଉଁ ଲୋକଙ୍କ ମନ ଭିତରେ ଯେଉଁ ଚିନ୍ତା ରହିଯାଇଛି କି ଆମେ ମାନେ ନେଲେ ଭ୍ୟାକ୍ସିନ୍ ଆମର ଅସୁବିଧା ହେବ, କିଛି ଆମେ କିଛି ସାଇଡ୍ ଇଫେକ୍ଟ ରହିବ କି? ମୁଁ ତ ଆପଣଙ୍କ ପାଖରେ ଠିଆ ହେଇଛି, ମୁଁ ଅଧଘଣ୍ଟା ହେଲା ମୁଁ ନେଇକି ଅଛି। ମୁଁ ଏ ଜନସାଧାରଣଙ୍କୁ କହିବାକୁ ଚାହିଁବି ଯେ ଏଇ ଭ୍ୟାକ୍ସିନ୍ଟା ଗୁଡ଼ାଏ ମାନେ ପରୀକ୍ଷା ନିରୀକ୍ଷା ପରେ ତିଆରି ହୋଇଛି, ଦୁଇଟା ଯାକ ଭ୍ୟାକ୍ସିନ୍ ସେଫ୍, ଏଣୁ ଜନସାଧାରଣ ଖୁସିରେ ନେଇପାରିବେ, କୌଣସି ଚିନ୍ତା ନକରିକି ମନରେ ଦ୍ୱିଧା ନକରିକି ଏଇଟା ନେବା କଥା। କାହିଁକିନା ଏଇ ଭ୍ୟାକ୍ସିନ୍ ନେଲେ ହିଁ ଆମେ ଏଇ ଯେଉଁ ରୋଗଟାକୁ ଆମେ ଇଏ କରିପାରିବା।